ସାରା ଓଡ଼ିଶାର ଆଧ୍ୟାତ୍ମିକ ମାନଚିତ୍ରକୁ ଅନୁଧ୍ୟାନ କରିଲେ ଜଣାପଡ଼େ ସବୁ ସ୍ଥାନରେ ଭରି ରହିଛି ବିସ୍ମୟ ଆଉ ଅଲୌକିକତା। ସବୁଠିକି ଲୋକ ଯାଆନ୍ତି ମନର ଅଗାଧ ବିଶ୍ୱାସକୁ ନେଇ, ଆଉ ଫେରନ୍ତି ଅସୁମାରି ଭରସାକୁ ପାଥେୟ କରି। ସେମିତି ଏକ ସ୍ଥାନ ବଙ୍ଗାରୀ ଗ୍ରାମର ଅନ୍ଧବର ମଠ ବା ଆଶ୍ରମ। କଟକରୁ କେନ୍ଦ୍ରାପଡ଼ା ଜାତୀୟ ରାଜପଥରେ ଗଲେ ସାଲେପୁର ପରେ ପରେ ପଡ଼ିଥାଏ କୋରୁଅ ନାମକ ଏକ ସ୍ଥାନ। ସେଠାରୁ କିଛି ବାଟ ଗଲେ ପଡ଼େ ବଙ୍ଗାରୀ ଗ୍ରାମ, ଏବଂ ଏହି ବଙ୍ଗାରୀ ଗ୍ରାମରେ ହିଁ ଅବସ୍ଥିତ ଅନ୍ଧବର ମଠ ବା ଆଶ୍ରମ। ଜୟ ଗୁରୁଦେବ, ଜୟ ଜଗନ୍ନାଥ, ଜୟ ମହାପୁରୁଷ ଅନ୍ଧବର। ପ୍ରାର୍ଥନାର ଭାବ ବିଶ୍ୱାସର କାର୍ଯ୍ୟକ୍ରମ ମାନିଲେ ଠାକୁର ନ ମାନିଲେ ପଥରକୁ ଆଉ ଏକ ସୁନ୍ଦର ଅଧ୍ୟାୟକୁ ସ୍ୱାଗତ କରୁଛି ଆପଣଙ୍କୁ। ଶେଷଦେବ, ଆମର ସମାଜରେ ଏମିତି ବି ଲୋକ ଅଛନ୍ତି ଯିଏ କର୍ମକୁ ଭଲ ପାଇ ବସନ୍ତି, ଆଉ ଆମର ସମାଜରେ ଏମିତି ବି ଲୋକ ଅଛନ୍ତି ଯିଏ ଧର୍ମକୁ ଭଲ ପାଇ ବସନ୍ତି। କିନ୍ତୁ ଆମେ କହିପାରିବା ନାହିଁ ଯିଏ କର୍ମକୁ ଭଲ ପାଉଛି ସେ ଧର୍ମକୁ ଭଲ ପାଉନାହିଁ ବୋଲି, ଆଉ ଯିଏ ଧର୍ମକୁ ଭଲ ପାଉଛି ସେ କର୍ମକୁ ଭଲ ପାଉନାହିଁ ବୋଲି। ଜୀବନରେ ଶୃଙ୍ଖଳିତ ଆଣିବା ପାଇଁ କର୍ମର ଆବଶ୍ୟକତା ଯେତିକି ଅଛି, ଜୀବନକୁ ଆନନ୍ଦିତ କରିବା ପାଇଁ ଧର୍ମର ଆବଶ୍ୟକତା ସେତିକି ଅଛି। ସତ୍କର୍ମରେ ନିଜକୁ ହଜେଇ ଦେବା ପାଇଁ, ସତ୍ ମାର୍ଗରେ ଯିବା ପାଇଁ ଆମକୁ ପ୍ରେରଣା ଯୋଗାଇଥାନ୍ତି ଧରାପୃଷ୍ଠକୁ ଅବତୀର୍ଣ୍ଣ ହୋଇଥିବା ଅନେକ ସାଧୁ ସନ୍ଥ ମୁନି ଋଷିମାନେ ମହାପୁରୁଷମାନେ। ପବିତ୍ର ଉତ୍କଳ ମାଟିରେ ଆମ ଦୃଷ୍ଟିରେ ମନ୍ଦିରମାନଙ୍କର ମହାତ୍ମ୍ୟ ଯେତିକି ରହିଥାଏ, ଆଉ ସୃଷ୍ଟି କରିଯାଇଥିବା ମହାପୁରୁଷମାନଙ୍କର ଆଶ୍ରମ ମଧ୍ୟ କିଛି କମ୍ ନୁହେଁ। ଦର୍ଶକ ବନ୍ଧୁ, ମାନିଲେ ଠାକୁର ନ ମାନିଲେ ପଥର କାର୍ଯ୍ୟକ୍ରମରେ ଆଜି ଏପରି ଏକ ସ୍ଥାନ ସମ୍ପର୍କରେ ଆପଣ ଜାଣିବାକୁ ପାଇବେ ଯାହା କେବେ ବି ଆପଣ ଏହା ଜାଣିଲେ ନିଜକୁ ବିଶ୍ୱାସ କରିପାରିବେ ନାହିଁ। ଇଏ ସେହି ପବିତ୍ର ସ୍ଥାନ, କେଉଁ ଅନାଦି କାଳରୁ ଯାହା ଶାସ୍ତ୍ରରେ ବର୍ଣ୍ଣିତ ଅଛି, ପୁରାଣମାନଙ୍କରେ ବର୍ଣ୍ଣିତ ଅଛି, ଘଞ୍ଚ ଜଙ୍ଗଲ ମଧ୍ୟରେ ସିଦ୍ଧ ପୁରୁଷ ବା ସିଦ୍ଧ ମହାପୁରୁଷ ଅନ୍ଧବର ଏଇଠି କୁଡ଼ିଆଟିଏ କରି ଜୀବନଯାପନ କରୁଥିଲେ। ବର୍ଷା ଦିନ ବ୍ୟତୀତ କେବଳ ଖରାଦିନ ଯାଇ ହେବି, ଅନ୍ୟ ଦିନ ଜାଣିକରି ଭୟଙ୍କର ସର୍ପରଦ ତାଙ୍କର ଯେଉଁ ଶବ୍ଦ, ସମସ୍ତ ଶବ୍ଦ ଚାରିଆଡ଼େ ପାଟ ପାଟ ଅର୍ଥ ପାଣି ପରିପୂର୍ଣ୍ଣ, ଗଛଲତା ପରିପୂର୍ଣ୍ଣ, ତେଣୁ ସାପଙ୍କର ପ୍ରଭାବ ବହୁତ ଅଧିକ। ଅନ୍ଧର ପୀଠ ନାଗ ସାପ ଶୋଇ ରହିଥାନ୍ତି, ଶବ୍ଦ କରୁଥାନ୍ତି, ଲୋକମାନେ ଶୁଣୁଛନ୍ତି, ଭୟଭୀତ ହୁଅନ୍ତି, ଯାହାପାଇଁ ସାପଙ୍କର ପ୍ରଭାବ ଅଧିକ। ବିଶେଷରେ ତମ୍ପ ଗୋଫର ଗୋଖର ଏ ସାପଙ୍କର ପ୍ରଭାବଟା ଅତି ଅଧିକ ଯେ ସାଧାରଣତଃ ଲୋକମାନେ ବାଡ଼ି ବା ଠେଙ୍ଗା ହାତରେ ନ ଧରିକି ଅନ୍ତପକି ସେ ଏରିଆ ପାସ୍ କରି ଯାଇପାରନ୍ତି ନାହିଁ। ଜଣେ ସନ୍ନ୍ୟାସୀ ରହୁଥିଲେ ସେ ବହୁତ ଧୈର୍ଯ୍ୟ ସହିତ ରୁହନ୍ତି, ଲୋକମାନଙ୍କୁ ଧୈର୍ଯ୍ୟ ସହିତ ପୂଜା ଉଜା ବିଧାନ କରନ୍ତି, ଶାନ୍ତି ମନରେ ଫେରନ୍ତି। ଯାହା ଆମେ ଜାଣିବାକୁ ପାଇଲୁ, ଘଞ୍ଚ ଜଙ୍ଗଲ ମଧ୍ୟରେ ହିଂସ୍ର ଜୀବଜନ୍ତୁମାନଙ୍କର ଆତଜାତ ଚଳପ୍ରଚଳ ପ୍ରତ୍ୟେକ ଲୋକକୁ ଏଠିକି ଆସିବାକୁ ତା ମନ ଭିତରେ ଭୟ ସୃଷ୍ଟି କରୁଥିଲା। କିନ୍ତୁ ସିଦ୍ଧ ମହାପୁରୁଷ ଅନ୍ଧବର ଯେତେବେଳେ ଏହି ସ୍ଥାନରେ 100 ବର୍ଷ ପୁରୁଣା ଗଙ୍ଗା ନଦୀଠାରୁ ଚିତ୍ର ଉତ୍ପଳା ନଦୀ ତଟରେ ଗୋଟେ ଆଶ୍ରମ କରିଥିଲେ, ସେହିଦିନଠାରୁ ଆଖପାଖର ସମସ୍ତ ଗ୍ରାମବାସୀ ଭକ୍ତ ଲୋକ ମନ ଭିତରେ ଥିବା ସମସ୍ତ ଭୟ ଦୂର କରି ଏହି ସ୍ଥାନକୁ ଆସି ବାବାଙ୍କ ସହିତ ଚଳପ୍ରଚଳ କରିଥିଲେ। ମୋର ପୁଅକୁ 4 ବର୍ଷ ହୋଇଥିଲା, ଯାହାଫଳରେ ସେ ଚକୋଲେଟ୍ ଗୋଟେ ଆଣୁ ଆଣୁ ପଛୁଆ ପଡ଼ିଯାଇଥିଲା।
ପଡ଼ିବା ଦ୍ୱାରା ତା ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା, ଯାହାଫଳରେ ସେନ୍ସ ପଳେଇ ଯାଇଥିଲା। ପରେ ଆମେ ଚିନ୍ତା କଲୁ ମେଡ଼ିକାଲ ଯିବୁ, ମେଡ଼ିକାଲରେ ଯାଇ ଟ୍ରିଟମେଣ୍ଟ ହେଲୁ। ହେଲା ପରେ ମଧ୍ୟ କୌଣସି ଆଘାତ ଲାଗିବାର କିଛି ମିଳିନଥିଲା। ମୋ ବାପାଙ୍କର ସ୍ମରଣ ଦ୍ୱାରା, ଅନ୍ଧବଟକୁ ସ୍ମରଣ କରିବା ଦ୍ୱାରା ସେନ୍ସ ମଧ୍ୟ ଫେରି ଆସିଥିଲା, ଯାହାଫଳରେ କି ସେହି ସମୟରେ ଆମେ ସମସ୍ତେ ସେହି ଅନ୍ଧବଟକୁ ସ୍ମରଣ କରିଥିଲୁ, ଯାହାକି ଆମ ମନରେ ସେହି ଅନ୍ଧବଟ ବ୍ୟତୀତ ଆଉ କିଛି ବି ନଥିଲା। ଆଉ ସେହି ଦୁଃଖଦ ସମୟରେ ଅନ୍ଧବଟ ମହାପୁରୁଷଙ୍କର ଆଶୀର୍ବାଦ ମିଳିଥିଲା, ଯାହାଫଳରେ କି ସେନ୍ସ ଫେରି ଆସିଥିଲା। ତେଣୁ ଆମେ ତାପରେ ମଧ୍ୟ ସାଇନ୍ସ ଭିତରକୁ ଯାଇଥିଲୁ ଏବଂ ମେଡ଼ିକାଲରେ ଟ୍ରିଟମେଣ୍ଟ କରିଥିଲୁ, କିନ୍ତୁ ସେହିଦିନଠାରୁ ଆମର କୌଣସି ଅସୁବିଧା ଆମେ ସମ୍ମୁଖୀନ ହେଇନୁ ସେ ପିଲା ବିଷୟରେ। ଅସୁଖ ସୁଖ ହେଲେ ଏ ଗ୍ରାମବାସୀଙ୍କର ଯେତେବେଳେ ଡାକ୍ତରଖାନା ନଥାଏ, ଆତ୍ମବିଶ୍ୱାସରେ ଲୋକ ପିଲାଙ୍କୁ ଭଲ କରନ୍ତି। ଗୋରୁ ଗାଈ ହେଲେ ଭଲ କରନ୍ତି, ଛେଳି ମେଣ୍ଢା ହେଲେ ଭଲ କରନ୍ତି, ମହାପୁରୁଷଙ୍କୁ ଭୋଗ ଦେଇକରି ଅନୁଭୂତି ଏତେ ଦୂର ବିଶ୍ୱାସ ଯେ ଡାକ୍ତରଙ୍କଠୁ ବିଶ୍ୱାସ ଏ ମହାପୁରୁଷଙ୍କୁ, ଅନ୍ଧବଟ ମହାପୁରୁଷଙ୍କୁ। ଏକଦିନ କ'ଣ ହେଇଛି, ଏଠି ବୈଠକ ହେଉଛି ସଂକ୍ରାନ୍ତି ଦିନ, ସେ ଲୋକର ପିଲା ଅସୁଖ ହୋଇଥିଲା, ସିଏ ଭଲ ହୋଇଯିବ ବୋଲିକି ତା'ର ଆତ୍ମବିଶ୍ୱାସ ସେ ଆଣି ବୈଠକ କଲା, ଗ୍ରାମବାସୀମାନଙ୍କୁ ସମସ୍ତଙ୍କୁ ଖାଇବାକୁ ଦେଲା। ଖାଇବାକୁ ଦେଇ ସାରିଲା ପରେ ଆଉ ଯେଉଁ ଲୋକ ଅବିଶ୍ୱାସ କିଛି ଥିଲେ, ପତର ନଘଟ ପଡ଼ିଲା। ମୋତେ କହିଲେ ବାପା ଟିକେ ଦୌଡ଼ିକି ଯା, ଖରାବେଳେ ପତର ଟିକେ କାଟିକି 10-20 ଖଣ୍ଡ ଘିନେଇଲୁ ହେବ ଆଉ। ମୁଁ ଦୌଡ଼ିକିରି ଗଲି, ମୁଁ ଦୌଡ଼ିକି ଯାଇକି କହିଲି ଲୋକଙ୍କୁ, ଲୋକ କହିଲେ ଖରାରେ କିଏ ଯାଉଛି, ଏତେ ବଡ଼ ଖରା ହେଲାଣି, ଆମେ ଆଉ ଯାଇପାରିବୁନି ପତର କାଟିବାକୁ, ତୁ କେଉଁଠି କ'ଣ କର। ମୋର ଆଉ ହାତ ପାଇଲିଣି କଦଳୀ ଅଛୁକୁ, ମୋତେ 15-16 ବର୍ଷ ବୟସ କି 12-14 ବର୍ଷ ଏମିତି ଅନୁମାନ ମୁଁ କରୁଛି। କିନ୍ତୁ ସେ କଦଳୀ ଗଛ ମୂଳେ ମୁଁ ଗୋଟେ ନନ୍ଦିଆ ଥାଲା, ମାଟି ନନ୍ଦିଆ ପକେଇ ଦେଇକରି କହିଲି, ବାସୁଙ୍ଗା ଭିତରେ ଗୋଟେ ଗୋଖର ସାପ ଅଛି ବୋଲି ମୋର ଧାରଣା ନାହିଁ, ମୁଁ ଗଛକୁ ନେଇ ପତର କାଟିଲି। ସେ ସାପର ମୁଣ୍ଡ ପଡ଼ିଛି ନନ୍ଦିଆ ଭିତରେ, ନାଞ୍ଜ ରହିଛି ପଦାବାରେ। ମୁଁ ଚଢ଼ିଗଲି ନନ୍ଦିଆ ଉପରୁ, ପତର କାଟିକି ଆଣିଲି, ସେ ନଣ୍ଡକୁ ଏମିତି ପଟପଟ କରି ବାଡ଼େଇଲା, ସେ ନନ୍ଦିଆ ବାଡ଼େଇଲା, ତଳକୁ ଆଣିଲେ ଦେବ ସାପ। ମୁଁ ଆଉ ନନ୍ଦିଆ କାଢ଼ିଲିନି, ପଳେଇ ଆସିଲି, ବଡ଼ ଲୋକ ସବୁ ଡାକିଲି, ସେ ଯାଇକିରି କାଟିଣୀ ଅଗରେ ଟେକିକି ନନ୍ଦିଆ କାଢ଼ିଲେ, ଗୋଖର ସାପଟା ବାହାରିକି ଗଲା। ଇଏ ଗୋଟିଏ ଅନୁଭୂତି ଯେ ଏଠି ଦିନେ ମହାପୁରୁଷଙ୍କ ଦେଇ ମୁଁ ଆସିଥିଲି, ସେଇ ବୈଠକ ଖାଇବାକୁ ଆସିକିରି ଶୋଇପଡ଼ିଲି। ଏଠି ବନମାନ ନଟା ଥାଏ, ଖିରିକୋଳି ନଟା ଥାଏ, ମୋଟା ମୋଟା ନଟା ସବୁ, ଏତେ ଏତେ ମୋଟା ନଟା ଥାଏ, ସେ ନଟା ସବୁ ମାଡ଼ିଥାଏ, ଜଙ୍ଗଲ ତ ଇଏ ଥାଏ ବହୁ ଜଙ୍ଗଲ, ଏଠି ଆଉ ମଣିଷ ଆସିଲେ ଧାର ବାଟରେ ଏତିକି ହିରରେ ଆସନ୍ତି, ଆଉ ଅଧିକା ବାଟ ନାହିଁ। ଆସିକି ସେ ସବୁ ଖାଇବି ଚଳେଇଲେ, ମୋତେ ଆସ୍କତ ଲାଗିଲା, ମୁଁ ଶୋଇଲି। ଶୋଇପଡ଼ିଛି ମୁଁ ଦେଖିଲି ବହୁ ଲୋକ ଚାଲିଗଲାଣି, ମୁଁ ଏଠି ଯିବି କେମିତି ଏ ଜଙ୍ଗଲ ଭିତରୁ, ଝଣ୍ଟା କଣ୍ଟା ବଣ ଭିତରୁ ଯିବି କାହା ସାଙ୍ଗରେ, ମୋତେ ଭୟ ଲାଗିଲା। ମୁଁ ସେଇଠୁ ଆସି ଅନେଇଲି, ଏଠିକି ଅନିଲାକୁ କିଏ ଗାଁରୁ ଆଉଥିବେ, ଗାଁରୁ ଆଉ କିଏ ଆସିବା ଦେଖିପାରିଲିନି। ସେ ଗୋଟେ ଛୋଟିଆ ବରଗଛ ଅଛି 200 ଫୁଟ ଭିତରେ, ସେ ନାଣ୍ଡି ବରଗଛଟି, ତା ଭିତରେ ଗୋଟେ ବାବା ଯାଉଛି, କିଏ କାଳିଆ ଲୋକଟି ବାବା ଯାଉଛି, ପଙ୍ଗଳଟି ଧରିଛି, ବାଟି ଧରିଛି, ଏତିକି ସେ ବାଡ଼ି ଧରିକି ସେ ଆସୁଛି। ମୁଁ କହିଲି ଏ ବୁଢ଼ା ଆସିଲେ, ଏ ବୁଢ଼ା ସାଙ୍ଗରେ ମୁଁ ଯିବି, ଯଦି କ'ଣ ହେବ ନହେଲେ ପାଣି ପିଇବ, ଟିକେ ଡେରି ହେଇଯିବ, ମୁଁ ଯିବି ଆଉ। ମୁଁ ସେ ବରଗଛ ଆସି ଚାଲିଗଲି, ବୁଢ଼ା କତି ଗଲା, ଆଉ ବୁଢ଼ା ଆଉ ନାହିଁ, ସାଡ଼କୁ ଗଲି ନାହିଁ, ଆଡ଼କୁ ଯାଉନି ନା ଆଡ଼କୁ ଯାଉନି, କୁଆଡ଼କୁ ଯାଉନି ବୁଢ଼ା। ମୁଁ ଦେଖିଲି ସେଇଠି ମୋତେ ଛାନି ଆଣିଗଲା, ସେଇଠି ମୁଁ ଜାଣିଲି ଯେ ମହାପୁରୁଷ ସେଇଠି ଯାଉଛି ବୋଲି, ମୋର ଏଇ ଅନୁଭୂତି। ଶାସ୍ତ୍ର ବର୍ଣ୍ଣିତ ଲୋକକଥା ଅନୁସାରେ ଏହା ଏକ ଅତି ପ୍ରାଚୀନ ମନ୍ଦିର ଆଉ ପାବନ କ୍ଷେତ୍ର। ପୂର୍ବେ ଏଠାରେ କେବଳ ଏକ ଗାଦି ରହିଥିବାର ସୂଚନା ମିଳେ, ଯେଉଁଠାରେ ନୈମେଷାରଣ୍ୟ ମଧ୍ୟରେ ଅନେକ ବନ୍ୟ ହିଂସ୍ର ଜନ୍ତୁମାନଙ୍କ ମେଳରେ ଦିନ କାଟୁଥିଲେ ମହାପୁରୁଷ ଅନ୍ଧବର। ବେଶ ପରିଚିତ ହୋଇପାରିଥିଲେ ତାଙ୍କର ଅଲୌକିକ ଶକ୍ତି ବଳରେ, ଯେକୌଣସି ଅସାଧ୍ୟ ରୋଗ ହେଉ ବା ହେଉ ଅତୀବ ସମସ୍ୟା, ଯଦି ତାଙ୍କର ଆଶ୍ରିତ ହୋଇପାରୁଥିଲେ ତେବେ ଅଚିରେ ସେ ରୋଗମୁକ୍ତ ହୋଇ ଫେରିଆସୁଥିଲେ। ଆଉ ଆଜି ବି ସେହି ବିଶ୍ୱାସ ଆଉ ଭରସା ନେଇ ଲୋକେ ଆସନ୍ତି ଅନ୍ଧବର ମଠକୁ ଏବଂ ଭଲ ହୋଇ ପୁଣି ପୁନର୍ଜୀବନ ଲାଭ କରି ଫେରିଯାଆନ୍ତି। ମହାପୁରୁଷ ଅନ୍ଧବର ମୁନିଙ୍କ ସମ୍ପର୍କରେ ମୋର ଯେତିକି ଉତ୍କଣ୍ଠା ଜାଗ୍ରତ ହେଉଛି ଜାଣିବା ପାଇଁ, ଆପଣମାନଙ୍କର ମଧ୍ୟ ସେତିକି ଜାଗ୍ରତ ହେଉଥିବ ତାଙ୍କର ଆବିର୍ଭାବ ସମ୍ପର୍କରେ ବୁଝି ନେବା ପାଇଁ। ଆସନ୍ତୁ ଯିବା, ଆଶ୍ରମ ବୁଲିବା, ମହାପୁରୁଷଙ୍କୁ ଦର୍ଶନ କରିବା, ତାଙ୍କର ଆବିର୍ଭାବ ରହସ୍ୟ ସମ୍ପର୍କରେ ଜାଣିବା। ଦଶରଥ ରାଜା ଶିକାରକୁ ଆସିବା ସମୟରେ ଗଣ୍ଡକୀ ନଦୀରୁ ଜଳପାନ କରି ଆସୁଥିବା ମୃଗ ଶିଶୁଟିଏ ତାକୁ ଦେଖିଲେ, ଅତି ଉଲ୍ଲାସିତ ହୋଇ ଧନୁରେ ତିନି ଗୁଣ ଦେଖିବା ସମୟରେ ଗୋଟାଏ ଶସା ଆସି ଠିଆ ହୋଇଗଲା, କହିଲା, ହେ ରାଜନ, କାହିଁକି ଆପଣ ମୃଗ ଶିଶୁ ଟିକେ ମାରିବେ, ବାପା ମାରି ସେ ଗୋଟିଏ ପୁଅ,
ତେଣୁ ଯଦି ଆପଣଙ୍କର ଇଚ୍ଛା ହେଉଛି ଖାଇବା ପାଇଁ ମୋର କୋମଳ ମାଂସ, ଶସା ମାଂସ, ମୋରି ମାଂସ ଖାଇକରି ଆପଣ କ୍ଷୁଧା ନିବାରଣ କରନ୍ତୁ। ଏତିକିରେ ରାଜାଙ୍କ ଆଖିରୁ ଲୁହ ଜାତ ହେଲା। ଲାଲା ରାଜା ସେଉଠୁ ଅଶ୍ରୁତ ନୟନରେ ସେମାନଙ୍କୁ କୁଣ୍ଡେଇ ପକାଇଲେ। ବାଘଟି ଆସି କହିଲା, ମହାରାଜ ମୋର ଗୋଟିଏ ପ୍ରଶ୍ନ, ନା କ'ଣ କୁହ, ନା ଯଦି ଏ ଶିଶୁ ଟିକେ ମାରିବେ ଆପଣଙ୍କର ଧର୍ମ ହେଉଛି ପାରିଦି କରିବା ଏବଂ ଶିଶୁ ବଦ୍ଧ ଜୀବ ହତ୍ୟା କରିବା ଆପଣଙ୍କର ଧର୍ମ, ତାହେଲେ ମୋର ଗୋଟିଏ ଧର୍ମ ହେଉଛି ଏଇ ସେଇଭଳି ଶିଶୁଟି ଆପଣ ତୈରି କରି ଯାଆନ୍ତୁ, ତାହେଲେ ଏ ଶିଶୁଟିକୁ ମାରିଦେବେ, ମୋର କୌଣସି ଆପତ୍ତି ନାହିଁ। ରାଜା ଏଉଠୁ ଲଜ୍ଜିତ ହେଲେ, ଧନୁ ଛାଡ଼ିଦେଇ କିଛି ଦିନ ଭ୍ରମଣ କରିବା ସମୟରେ ତାପରେ ଘରକୁ ପ୍ରତ୍ୟାବର୍ତ୍ତନ କଲେ। ଏଇ ଋଷି ଅନ୍ଧବର ମୁନି, ଅନ୍ଧବର ମହାପୁରୁଷ ସେଇ ଗଣ୍ଡିକି ନଦୀରୁ ଗାଧୋଇ ଆସିବା ସମୟରେ ଦିନେ ସମାଧିସ୍ଥ ହେବା ପାଇଁ ଚେଷ୍ଟା କଲେ। ଏମିତି ବସି ବସି, ଯାହା ଶୁଣା କଥା ଆଜ୍ଞା ମୁଁ କହୁଛି, ଏମିତି ବସି ବସି ହୁଙ୍କା ବାଇଟି କଲେ, କିନ୍ତୁ ଆଖି ତ ଟିକେ ଜ୍ୱଳନ୍ତ ଭଳି ଦେଖାଯାଉଥାଏ ସେ ହୁଙ୍କା ଭିତରେ। ଏଠି ଅଳ୍ପ ଦୂରରେ ଗୋଟେ ରାଜା ଉଆସ ଥିଲା। ସେ ରାଜା ଥିଲେ ଦିଗାମ୍ବର ରାଜା, ଦିଗାମ୍ବର ରାଜାଙ୍କର ଏକମାତ୍ର କନ୍ୟା। ସେ କିଛି ପାରିଷଦ ଧରି, ତାଙ୍କ ସାଙ୍ଗସାଥି ଧରି ଭ୍ରମଣ ମାନେ ବନ ବୁଲିବାକୁ ଆସିଥିଲେ। ବୁଲିବା ସମୟରେ ଦେଖି ପକାଇଲେ, ରେ ପଚାରିଲା, ହେଲେ ସଖୀ ଇଏ ବଡ଼ ସୁନ୍ଦରିଆ ହୁଙ୍କାଟେ ଦେଖାହେଉଛି, ନା ହେଇ ସାପାବତ ହେବେ, ନା ଦେଖିଲି ଦେଖିଲି ଆଖିଟା କ'ଣ ଭାରି ଉଜଳିଆ ଦେଖାହେଉଛି ଏ ଜାଗାଟା, ନା ଆଣି ଆଣିଲି ଗୋଟେ କଣ୍ଟା, ସେ ଗୋଟେ ନାଲ ବୋଲି କଣ୍ଟା ଆଣିକି ତା ଆଖିଟା ଫୁଟେଇଦେଲେ। ଫୁଟେଇବା ସମୟରେ ସିଏ ଭୟଙ୍କର ଭାବରେ ଉଠିଲେ, ଆଖିରୁ ଧାର ଧାର ହେଇ ଲୁହ ବୋହିଯାଉଛି, ଅଭିଶାପ ଦେଲେ, କହିଲେ ତୁମ ବଂଶ ଧ୍ୱଂସ ହେଇଯିବ। ରାଜା ରାଣୀ ସେଉଠୁ ଶୁଣିଲେ, ଆସିକିରି ନମ ନମ ଗୋଟେ ପଇଲେ, କ'ଣ ହେବ, ନା ଯଦି ତୁ ତୋ କନ୍ୟାକୁ ମୋତେ ଦାନ କରିବୁ, ମୋ ଆଖି ଦିଟା ଫୁଟିଗଲା ମୁଁ କ'ଣ କରିବି, ଋଷି ବାକ୍ୟ ଅଟଳ ଅଚଳ ବଂଶ ନିଶ୍ଚିତ ଧ୍ୱଂସ ହେବ, ତାହେଲେ ଧ୍ୱଂସର ଅଭିମୁଖ ମୋର ପରିସୀମା ଭିତରେ ମୁଁ ଏ କହିଲି ପାପ ଭିତରେ ମୁଁ ବୁଡ଼ି ରହିଥିବି, ନା ଯଦି କିଛି ପୁଣ୍ୟ ଅର୍ଜନ କରିବାକୁ ଚାହୁଁ ତାହେଲେ ଗୋଟେ ପୋଖରୀ ସେଠି ଖୋଳ। ଏବେ ବି ଦିଗି ପୋଖରୀ ବିଦ୍ୟମାନ ଅଛି, ଦିଗାମ୍ବର ରାଜାଙ୍କ ନାଁରେ ସେ ଦିଗି ପୋଖରୀଟା ହେଇଛି। ଆ ଚାଲିଲା ବ୍ରାହ୍ମଣ ସମସ୍ତେ ଗାଧୋଇବେ। କାଳକ୍ରମେ ଏ ସମୟରେ ଏ ରାଜା, ଏ ପ୍ରଜା, ଏ ମନ୍ତ୍ରୀମାନେ ତାକୁ ପଞ୍ଚାୟତ ନାମରେ ନାମିତ କରିଯାଇଛନ୍ତି। ଇଏ ଠାକୁର, ଏଭଳି ଠାକୁର ଯାହାଦ୍ୱାରା କି ବିପଦ ଆପଦ ବେଳେ ଯଦି ଥରକ ମୋତେ ଡାକି ଦେଇଛ, ସିଏ ଆସି ତୁମ ପାଖରେ ପହଞ୍ଚିବେ। ସତ୍ୟ ତ୍ରେତୟା ଦ୍ୱାପର କଳି ଯୁଗେ ଯୁଗେ ଦେବତାମାନଙ୍କ ସହ ରହି ସିଦ୍ଧ ପୁରୁଷମାନେ ସିଦ୍ଧି ଲାଭ କରି ମହାପୁରୁଷ ରୂପେ ଅବତରଣ ହୋଇଛନ୍ତି ଧରାପୃଷ୍ଠରେ, ଆଉ ନିଜକୁ ସାମିଲ କରିଛନ୍ତି ଜନକଲ୍ୟାଣ କାର୍ଯ୍ୟ ପାଇଁ, ଯାହା ଆମେ ଅନ୍ଧବର ମୁନି ମହାପୁରୁଷଙ୍କ ଜୀବନରୁ ଜାଣିଲେ। ସିଦ୍ଧ ପୁରୁଷ ତାଙ୍କର ଜୀବନ ଶୈଳୀକୁ ଏପରି ଭାବେ ଅତିବାହିତ କରୁଥିଲେ, ସାଧାରଣ ଲୋକଟିଏ ତାଙ୍କର ସଂସ୍ପର୍ଶରେ ଆସିଲେ କେବେ ବି ଭାବିନଥାଏ ଅନ୍ଧବର ଏତେ ବଡ଼ ସିଦ୍ଧ ପୁରୁଷ ହୋଇଥିବେ ବୋଲି, ଏହା ଆମେ କହୁନା। ଯେଉଁମାନେ ଆଶ୍ରମ ସହିତ ଆସି ତାଙ୍କର ଜୀବନର ପରିବର୍ତ୍ତନ ଆଣିଛନ୍ତି, ସେଇମାନେ କୁହନ୍ତି ଏ ଅନୁଭବର କଥା। ବହୁତ ଦୁଃଖଦ ସମୟରେ ମହାପୁରୁଷ ମୋ ପାଖରେ ଯାଇକି ଛିଡ଼ା ହୋଇଛନ୍ତି, ଯାହାଫଳରେ କି ମୋ ବିବାହର ପରେ ପରେ ଚାରୋଟି ପିଲା ନଷ୍ଟ ହୋଇଗଲେ, ଯାହାଫଳରେ ଯେତେ ଡାକ୍ତରୀ ଔଷଧ ଦେଲେ ବି ମଧ୍ୟ ସେ କିଛି କାର୍ଯ୍ୟକାରୀ କଲା ନାହିଁ। ଶେଷରେ ଏଇ ଠାକୁରଙ୍କ କଥାରେ ପ୍ରାର୍ଥନା କରିକି ଏମିତି ଥାଉ, ପଞ୍ଚମ ସନ୍ତାନ ବେଳକୁ କେନ୍ଦ୍ରାପଡ଼ାରୁ ଔଷଧ ଆଣିକି ଦେଉଥାଏ, ଦ୍ୱିତୀୟତଃ ସେ ପୁଅକୁ 6 ମାସ ହେଲା ବେଳକୁ ସେହିପରି ରକ୍ତ ଝାଡ଼ା ଆରମ୍ଭ ହୋଇଗଲା। ଶେଷରେ ବାପା କହିଲେ, କ'ଣ ଏଠୁ ଆଣି ଔଷଧ ଦେଉଛୁ, ତୁ ଯାଉନୁ ସେ କେନ୍ଦ୍ରାପଡ଼ାରୁ ଆଣିବୁ ହେଲେ ତା କତିରୁ କହିକିରି, କାହିଁକିନା ମୂଳରୁ ସେଠୁ ଖାଉଥିଲା। ମୁଁ ସେଦିନ କହିଛି ହଁ ମୁଁ ଯିବି। ସେଇଦିନ ରାତି 4:30 ସମୟରେ ମୁଁ ଏକ ସ୍ୱପ୍ନ ଦେଖିଲି, ଯେଉଁ ସ୍ୱପ୍ନ କି ମୋ ଜୀବନର ପରିବର୍ତ୍ତନ କରିଦେଲା। ସେ ସ୍ୱପ୍ନ ହେଲା, ମୁଁ ଯାଉଛି କେନ୍ଦ୍ରାପଡ଼ା, ସ୍କୁଲ ପାଖରେ ଏକ ବରଗଛ ଅଛି, ସେ ବରଗଛ ପାଖାପାଖି ଆଉଛି, ସେଠି ଏଠି ଲକ୍ଷୀକର ବୋଲି ଜଣେ ବାବା ଠିକ ମହାପୁରୁଷଙ୍କ ଭଳି ଦେଖିବାକୁ ସିଏ ଥାଆନ୍ତି ସେତେବେଳେ ଏଇ ଜାଗାରେ। ମୁଁ ଇଆଡ଼ୁ ଯାଉଛି ସିଆଡ଼ୁ, ମୋ ଆଗ ଆଡ଼ୁ ସିଏ ଆସିଗଲେ, ମୋତେ ପଚାରିଲେ ବାବା କୁଆଡ଼େ ଯିବ, ମୁଁ କହିଲି ଆଜ୍ଞା ଏମିତି ସେ ପୁଅ ଦେହ ଖରାପ, ମୁଁ କେନ୍ଦ୍ରାପଡ଼ା ଯିବି। ନା କେନ୍ଦ୍ରାପଡ଼ା କାହିଁକି ଯିବ, ରୁହ ମୁଁ ଏଠି ଦେଖୁଛି, ଯଦି ତୁମର ସିଏ ହେଇଥିବ ତାହେଲେ ମୁଁ ଏଠି ଦେଖିକିରି କହିବି। ମୁଁ ଏଠୁ ସାଇକେଲରୁ ଓହ୍ଲେଇଲି, ସାଇକେଲରୁ ଓହ୍ଲେଇକିରି ମୋତେ ସେଠୁ କହିଲେ, ସ୍କୁଲ ପାଖରେ ଯେଉଁ ମାଠିଆଟା ଅଛି ତାକୁ ଆଣ। ମୁଁ ସେଠୁ ଆଣିଲି, କହିଲେ ଧୂଳି ଯାକ ସବୁ ତା ଦେହରେ ଭର, ଭରିଲି,
ଚାରିପଟେ କହିଲେ ଉଠାଅ। ଉଠେଇଲା ପରେ ଏକ ମାଠିଆ ଛଞ୍ଚ, ସିମେଣ୍ଟ ମାଠିଆ ଛଞ୍ଚ ଭଳି ଏକ ଦେଖାଗଲା ମୋତେ। ମୋତେ ସେଠୁ କହିଲେ ବୁଲିକିରି ଦେଖ। ମୁଁ ବୁଲିକିରି ଦେଖିଲି। ମୁଁ କହିଲି ଆଜ୍ଞା କିଛି ତ ସବୁଆଡ଼େ ପ୍ଲେନ୍, ଯା ଆଉ କାହିଁ କେନ୍ଦ୍ରାପଡ଼ା ଯିବୁ, ଇଏ ଭଲ ହେଇଯିବ ଯା। ସେଠୁ ମୁଁ ସାଇକେଲଟା ନୋଟେଇ ଦେଲି ଘର ଆଡ଼କୁ। ମୋତେ ସେଠୁ କହିଲେ କହିଲେ କ'ଣ ପଳେଇ ଯାଉଛୁ, ଆଉ ମୋତେ କିଛି ଦେଲୁନି। ମୁଁ ସେଠୁ କହିଲି ଆପଣଙ୍କୁ କ'ଣ ଦେବି କହୁନାହାନ୍ତି। ସେ ସମୟରେ ମୋତେ କହିଲେ କହିଲେ ମୋର କିଛି ଦରକାର ନାହିଁ, ତୁ ଗଞ୍ଜେଇ ଦେଇଦେବୁ। ସେଇ ଗଞ୍ଜେଇରେ ମୋର ପରିବର୍ତ୍ତନ ହେଲା। ସାଙ୍ଗେ ସାଙ୍ଗେ ବାପାକୁ ବୋଉକୁ ଡାକିକିରି କହିଲି। ସାଙ୍ଗେ ସାଙ୍ଗେ ସେଠୁ ସେଠୁ ରାତି ପାଇବାକୁ ଆସିଥାଏ। ସେ ଆସିକିରି ଅନ୍ଧକାର କତିରେ ପହଞ୍ଚି ଚିନ୍ତା କରୁଥାଏ ଯେ ବାବା ତ ଶୋଇଥିବେ, କେମିତି ଧଣ୍ଡା ନେବି, କେମିତି ଯିବି। ଏହି ସମୟରେ ଆସି ପହଞ୍ଚିଲା ବେଳକୁ ବାବା ତାଙ୍କର ଶୋଇଛନ୍ତି। ମୁଁ ଯେଉଁ ଜାଗାରେ ଗାଧୋଇକିରି ଆସି ଓଳିକି ହେଲି, ପାଞ୍ଚଟି ତୁଳସୀ ପତ୍ର ଲାଗିକିରି ଏକ ଜଟ ଥୁଆ ହେଇଛି, ସେଇଆକୁ ନେଇକିରି ବୋଉ ଦୁଆର ନିପି ଦେଇକିରି ତାକୁ ପୁଅକୁ ଶୁଆଇ ଦେଇ ତା ପାଟିରେ ସେଇ ତୁଳସୀ ପାଣି ଟିକେ ଦେଇଦେଲା। ସାଙ୍ଗେ ସାଙ୍ଗେ ମାନେ ଦୁଇ ଘଣ୍ଟା ପରେ ସେ ସବୁ ଭଲ ହେଇଗଲା, ପୁଅ ଖେଳିଲା, ଚାଙ୍ଗା ହେଇଗଲା। ମୋ ଜୀବନର ଅନୁଭୂତିରେ ମୁଁ ଠାକୁରଙ୍କୁ ମୋ ପିଲା ଧରି ମାନି ଆସୁଛି। ଏଠି ମୁଁ ମୋର ଦୀର୍ଘ ଦିନ ଧରିକିରି ମଳକଣ୍ଟକ ବଥ ମୋର ବହୁ ଯନ୍ତ୍ରଣା ଦେଉଥିଲା। ସେ ଯନ୍ତ୍ରଣାରେ ମୁଁ ବହୁ ପୀଡ଼ିତ ହୋଇଥିଲି। ଏଇ ପୀଠକୁ ଆସି ଏଠି ତାଙ୍କୁ ମାନସିକ କରି ନମସ୍କାର ହେତୁ ମୋର ଯନ୍ତ୍ରଣା ଆରୋଗ୍ୟ ଏପର୍ଯ୍ୟନ୍ତ ନାହିଁ। ଦୀର୍ଘ 8-10 ବର୍ଷ ହେଇଗଲା, ମୋର ଆଉ ସେ ଯନ୍ତ୍ରଣା ନାହିଁ ଭଲ। ଏଠି ଯିଏ ଯିଏ ଆସିଛି ମାନସିକ କରିଛି ସେ ଖାଲି ହାତରେ ଫେରି ନାହାନ୍ତି, ସମସ୍ତଙ୍କ ହାତ ସେ ପୂର୍ଣ୍ଣ କରି ଫେରିଛନ୍ତି। ମୁଁ ବିବାହର ପରେ ମୁଁ ଭଉଣୀ ଘରକୁ ଯାଇଥାଏ ବୁଲିବା ପାଇଁ, ଯାହା ତ ନୂଆ ବାହାଘର ହେଇଛି, ଯେଉଁ ସବୁ ସୁନା ଜିନିଷ ଲଗେଇକି ଯାଇଥାଏ। ତାପରେ ଆସିଲା ବେଳେ ଦେଖିଲି ମୋ ହାତରେ, ଦେଖିଲି ସ୍ୱାମୀ ଦେଖିଲେ ବନ୍ଧ ଉପରେ, ଏ ତ ହାତରେ କ'ଣ ମୁଦି ନାହିଁ। ମୁଁ ଦେଖିଲି ମୁଦି ନାହିଁ, ପୁରା ଖୋଜିଲା ବେଳକୁ ପୁରା କାନ୍ଦିଲି, କହିଲି କ'ଣ ମୁଦି ଆସିଲି। ଭଉଣୀ କହିଲା ମୋ ଘରକୁ ଆସିଛୁ ଯେତେବେଳେ ଲୋକ କହିବେ କାଳେ ଭଉଣୀ ଘର ହଜିଲା, କିଏ ରଖିଲା, କ'ଣ କଲା, ବିଭିନ୍ନ ଜାଗା ଖୋଜାଖୋଜି, ଯେଉଁଠି ଜାଗାରେ କାରବାର ହେଇଛି ସବୁଆଡ଼େ ଖୋଜିଲୁ, କେଉଁଠୁ ପାଇଲୁନି। ସେଦିନ ସେଠୁ ବାଧ୍ୟ ହେଇକିରି ବସ୍ ପଳେଇଲା, ସେଠୁ ରହିଲୁ। ଭଗବାନ ଡାକୁଥାଏ ସ୍ୱାମୀ, କିନ୍ତୁ ବହୁତ ମୋ ଗାଁରେ ହେଇକିରି ମୁଁ ଯେତିକି ଉପକୃତ ନୁହେଁ କି ମୋର ଯେତିକି ଭକ୍ତି ନାହିଁ, ମୋ ସ୍ୱାମୀ ଟିକିଏ ବିପଦ ପଡ଼ିଲା ମାନେ ଅନ୍ଧଘରକୁ ଆଗ ଡାକିବେ। ସେଠୁ କହିଲେ ମୁଁ ଅନ୍ଧଘରକୁ ଗଞ୍ଜେଇ ଆସିଛି, ଆଉ ଯାହା ହେବ ଆଉ। ସେଦିନ ରହିଲୁ, ଲୁଗା ବଦଳିକିରି ଦେଖିଲା ପରେ ଦେଖିଲା ବେଳକୁ ଲୁଗା ଭିତରେ ମୁଦିଟି ରହିଯାଇଛି। ରହିଲା ପରେ କହିଲେ ଯାହା ହଉ ଅନ୍ଧଘର ଅଛନ୍ତି, ଆଉ ଏଥିରେ କେତେ ଗୁଡ଼ାଏ ବଦନାମ ହେଇଥାନ୍ତା, ଆଉ କ'ଣ ନା ଭଉଣୀ ଘରକୁ ଯାଇଥିଲା, ମୁଦି ହଜିଲା, କୁଆଡ଼େ ରଖିଲା, ଏମିତି ଆସିଲା ପରେ ହେଠୁ ଆଣିକି ଆସିଲୁ। ପ୍ରତ୍ୟେକ କ୍ଷେତ୍ରରେ ଯେଉଁ କ୍ଷେତ୍ରରେ ସେ ଡାକିଛନ୍ତି ମାନେ ନିଶ୍ଚିନ୍ତ ସଫଳ ହେଇଛନ୍ତି। ଆମ ଗାଁର ସମସ୍ତେ ଛୋଟଠାରୁ ବଡ଼ ଯାଏଁ ଯିଏ କହିବେ ସମସ୍ତେ ଦୁଃଖ ପାଇଲେ, ପ୍ରଭୁ ଗହିର ବିଲରେ ବଇଛୁ, ଅନେଇ ଥବୁ, ମୋ ସଂସାରକୁ ଲାଗିଲା, ସମସ୍ତେ ଏଇ ପଦଟା ନିଶ୍ଚିନ୍ତ ସମସ୍ତଙ୍କ ମୁହଁରୁ ବାହାରେ ନାହିଁ। ସେହି ପରିବେଶ ନାହିଁ, ସେହି ଜଙ୍ଗଲର ଭାବ, କିନ୍ତୁ ଅନୁଭବ କରୁଛନ୍ତି ମହାପୁରୁଷଙ୍କର ସତ୍ତାକୁ ପ୍ରତ୍ୟେକ ଭକ୍ତ ତାଙ୍କର ହୃଦୟ ଭିତରେ, ତାଙ୍କର ଭାବନା ଭିତରେ। ଏକଥା କୁହନ୍ତି ସେଇମାନେ ଯେଉଁମାନେ ତାଙ୍କୁ ଭଲ ପାଆନ୍ତି। ପ୍ରକୃତରେ ଭକ୍ତମାନଙ୍କର କଥା ଅନୁଭବର କଥା, ଆଉ ଆଶ୍ରମ ପ୍ରତି ଭଲ ପାଉଥିବା ମଣିଷମାନଙ୍କର, ସିଦ୍ଧ ପୁରୁଷଙ୍କ ପ୍ରତି ଭଲ ପାଉଥିବା ମଣିଷମାନଙ୍କର କଥା ଶୁଣିଲେ ମନେ ହୁଏ ପ୍ରକୃତରେ ମାନିଲେ ଠାକୁର, ନ ମାନିଲେ ପଥର। ଏମିତି ଅନେକ ସ୍ଥାନ ରହିଛି, ଆମେ ତ ବୁଲିଛେ, ପ୍ରତିଟି ସ୍ଥାନର କିଛି ନା କିଛି ଅଲୌକିକ ଶକ୍ତି ଦ୍ୱାରା ଭକ୍ତ ଆକୃଷ୍ଟ ହୋଇଥାନ୍ତି। ଠିକ୍ ଏଠି ବି ସେଇଆ, ପାଖୁଡ଼ାଏ ତୁଳସୀ ପତ୍ରରେ ସମସ୍ତ ମନସ୍କାମନା, ସମସ୍ତ ରୋଗ, ସମସ୍ତ ଶୋକ ଦୂର କରିଥାନ୍ତି ସିଦ୍ଧ ପୁରୁଷ ମହାମୁନି। ଠାକୁରଙ୍କୁ ଯିଏ ଯାହା ମାନସିକ କରିବ ଠାକୁର ନିଶ୍ଚିନ୍ତ ତର ପୂରଣ କରିବେ, କିଛି ଅସୁବିଧା ନାହିଁ। ତା'ପରେ ବହୁତ ଯିଏ ମାନସିକ କରିବେ ଗୁଆ ବସାନ୍ତି, ସେମାନଙ୍କର ବି ବହୁତ ବହୁତ ଦୂରରୁ ଲୋକ ଆସନ୍ତି। ଆଉ ପୁନେଇ ପର୍ବ ଭଲ ମନ୍ଦ ସବୁବେଳେ ଲୋକାରଣ୍ୟ, ଏଠି ସବୁ ସମୟରେ ପ୍ରସାଦ ସେବନ ଲୋକାରଣ୍ୟ, ସବୁ ସମୟରେ ଲୋକ ଆସନ୍ତି, ବିଭିନ୍ନ ଲୋକଙ୍କର ମନସ୍କାମନା ପୂର୍ଣ୍ଣ। କିନ୍ତୁ ଏଇଟା ଏଠି ଆସିଲା ମାନେ ନିଶ୍ଚିନ୍ତ ମନସ୍କାମନା ପୂର୍ଣ୍ଣ ହେବ, ଏଥିରେ କିଛି ସନ୍ଦେହ ନାହିଁ। ମୁଁ ଆମ ଘରେ ଆମ ବୋଉ ସୁନା ହଜି ଯାଇଛି ବଡ଼ ପୋଖରୀ, ସେଠି ପୁରୁଷ ଦୁଇ ପୁରୁଷ ପାଣି ତାଜେ ସୁନା ହଜିକିରି ମନ ଦୁଃଖ କରୁଛି। ମୁଁ କହିଲି ତୁ ଗୋଟା କାଇଁ ମନ ଦୁଃଖ କରୁଛୁ, ସୁନା ଗୋଟା ହଜିଗଲେ ଦୁଃଖ କରନା, ଆମ ଠାକୁର ଦେଇଦେବେ, ତୁ 10 ଟଙ୍କାର ଗଞ୍ଜେଇ ଯାଚେ, ଦୁଧ କୁସୁମା କରିବୁ,
ସୁନା ମିଳିଯିବ ନା ଆଉ କିଏ ଗୁଣ୍ଡାଳିବ ଏତେ ପାଣିରେ ବୁଡ଼ିକିରି। ମୁଁ ଗଲି ଇଆଡ଼ୁ କହିକିରି ବୁଡ଼ିଲି ଦୁଇ ଥର ତିନି ଥର ଆଣି ବାଲି ତାକୁ ଦେଖେଇଛି। ସେ ଫଟକି ଦେଖି କହିଲା ହଁ ଏଇଥିରେ ଅଛି ହେଇ ଦେଖ ମାନେ ଛୋଟିଆ ଜିନିଷଟା ଟପ୍ ମାନେ କାନଫୁଲଟା କହିଲା ଏଇଥିରେ ହେଇ ଦେଖେ ଆଉ ମୋରି ହେଇଛି ଆଉ। ତେଣୁ ଠାକୁରଙ୍କ ଉପରେ ମୋର ଆମ ପରିବାରର କ'ଣ ଦେଇ ମୋର ବନ୍ଧକଟାରେ ବି ତାଙ୍କ ଜ୍ୱର ଧିଏରେ ହଜେଇଥିଲା ନାଳ ଧିଏରେ ତା କାନଫୁଲ ସିଏ ବି ସେଇ ଦୁଧକୁ ସୁଆ ଯାଚିକିରି ଉଣ୍ଡାଳିକି ତା ଦିଅ ତାକୁ ବି ଦେଇଛି। ଆମ ଠାକୁର ପ୍ରତ୍ୟକ୍ଷ ଠାକୁର ଆମ ଠାକୁରଙ୍କର ମୁଖ୍ୟ କ'ଣ ଅନେକ ପରେଇ ପଡ଼ିଛନ୍ତି ଆମ ଦେଖାନ୍ତରେ ଏଇଠି ପରେଇ ପଡ଼ି ବଡ଼ ରୋଗ ବି ଭଲ ହେଇଛି ଏଇଠୁ ଯାଇଛନ୍ତି। ଅନ୍ଧଭଟ୍ଟଙ୍କ ବାବଦରେ କହିଲେ ଏ ସମସ୍ତେ ଜାଣିଛନ୍ତି ଆମ ଗାଁ ଲୋକ ଜାଣିଛନ୍ତି କ'ଣ ଏ ଜିଲ୍ଲା ଲୋକ ଜାଣିଛନ୍ତି ଆମ ପଞ୍ଚାୟତ ସାରା ଜାଣିଛନ୍ତି। ମୁଁ ଛୋଟିଆଟା ହେଇଥିଲି ମୋ ଶରୀର ଅସୁସ୍ଥ ହେଲା ମୋ ମା ଯାଇକିରି ପରେଇ ପଡ଼ିଲା ଅନ୍ଧଙ୍କ ପାଖରେ ଘୁହାରି ହେଲା କିଛି ଦିନ ଦୁଇ ଚାରି ମାସ ଗଲା ପରେ ଥରେ ଏମିତି ଯାଇକି ସେ ପଡ଼ିଛି ଉପାସ ରହିଛି ମାଘ ମାସ ସୋମବାର କରିଛି ସେଠୁ ଫେରୁଛି ବାଟରେ ଆସିଲା ବେଳକୁ ଗୋଟେ ଉତ୍ତର ପଟେ ଗୋଟେ ଦଣ୍ଡା ଅଛି ସେ ଦଣ୍ଡା ପଟେ ଖଜୁରୀ ଗଛ ଅଛି ସେ ଖଜୁରୀ ପାଖରେ ପାଞ୍ଚଟି କାଳିଆ ଗାଈ ଚରୁଛନ୍ତି ଗୋଟେ ବୁଢ଼ା ବ୍ରାହ୍ମଣ ତାଳପତ୍ର ଛତା ଧରିକିରି କାନ୍ଧରେ ପକାଇକି ଛିଡ଼ା ହେଇଛି। ମା ଯାଇଥିଲୁ କୁଆଡ଼େ ନା ଏଥିରେ ଅନ୍ଧର ପାଖକୁ ନା କାହିଁକି ବା ନାଇଁ ଏମିତିଆ କଥା ନା ତୋ ପୁଅ ଦିଅ ଅସୁସ୍ଥ ହେଇଛି ଆଉ ତୋ ପୁଅ ଭଲ କରିବା ପାଇଁ ନା ହଁ ନା ଗୋଟେ କାମ କର ଯଦି ବୁଢ଼ା ଡାକିଲା ବୁଢ଼ାକୁ ଦେଖିଲା ଅସୁସ୍ଥ ଏଇଭଳିଆ ଶରୀର ଦେଖିକି ମୋ ମା ଗୋଟେ ତାଜୁବ ହେଇଗଲା କାରଣ ଏଭଳି ଲୋକ ଏଇ ସମୟରେ ଏତେ ଟାଇମ୍ରେ ଆସି ପହଞ୍ଚିଲା କେଉଁଠୁ ଭାବୁ ଭାବୁ ସେଇ କଥା ମନେ ମନେ ଚିନ୍ତା କରୁଛି ହେଲା କ'ଣ ମୁଁ କରିବି ମୋ ପୁଅ ଏଇଭଳିଆ ଅବସ୍ଥା ମୁଁ କେମିତି ଚଳିବି ନା ତୋ ପୁଅ ଭଲ ହେଇଯିବ ତାକୁ କଟକ ନେଇଯା ଆଉ ତା'ର ଆମ୍ବ ଗୋଳମ କଇଁଛି ଆମ୍ବ ଗୋଳମ ହେଇଯାଇଛି ମୋ ପାଖରେ ଅର୍ଥ ପଇସା ନାହିଁ ନା ତୁ ତ ବୁଢ଼ା ବୟସରେ ବାହା ହେଇଥିଲୁ ବଡ଼ ବତ ବୁଢ଼ା ତାକୁ ଯାଇ ପଚାରିବୁ ଆଉ ସେଇ ଯଦି ଯାହା କହିବ ସେଇ ହିସାବରେ କରିବୁ ଗୋଟେ ସାର୍ ମୋ ମା ଆସିଲା ଆସି ବାପାକୁ ପଚାରିଲା ବାପା ସେଠି କହିଲା ମୁଁ ତ ଦେଖୁଛି ଏଇଭଳିଆ ପରିସ୍ଥିତି ତୋର ଗଣା ଆଣ୍ଠି ବିକି ତୁ ଭଲ କର ହଉ ସେଇ ଗଣା ଆଣିକିରି ଏଇ ବଙ୍ଗାରୀର ଗୋଟେ ମୌଜାରେ ଏଇ ବଙ୍ଗାରୀ ମୌଜାରେ ଗୋଟେ ଚଇଁ ପ୍ରଧାନ ବୁଢ଼ା ଥିଲା ବୟସ୍କ ଲୋକ ତାକୁ ଆଣି ସେ ଗଣାକୁ ଦେଲା ସେ କିଛି ପଇସା ଦେଲା ସେଇ ପଇସା ନେଇକିରି ମୋ ବାପା ଏ ମୋ ମା ପଠାଲା ପଠା କଟକ କଟକ ଯାଇକିରି ରହିଲେ ରାଣୀହାଟି ପୋଲ ପାଖରେ ଆଉ ଆମର ଡାକ୍ତର ଥିଲେ ଆମର ପାଖର ଗୋଟେ ଡାକ୍ତର ତାଙ୍କରି ପାଖରେ ରହିକିରି ଚିକିତ୍ସା ହେଲି ଚିକିତ୍ସା କିଛି ଦିନ ପରେ ଭଲ ବାଣ ଆସରେ ହେଇଗଲା ଆଉ ପଇସା ନାହିଁ ବାପାର ସବୁ ଧନ ସବୁ ସରିଗଲା ଗଣା ଆଣ୍ଠି ବିକିଦେଲା କ'ଣ କରିବି ସେଇଠୁ ମୋତେ 11 ବର୍ଷ ବୟସ ହେଇଥାଏ ପଳେଇଗଲି କଲିକତା କଲିକତା ସେଇ ଠାକୁରଙ୍କୁ ଡାକି ରହିଗଲି ଯାଇ କଲିକତା ଯାଇକିରି ବଙ୍ଗାଳୀ ବାଡ଼ିରେ ଚାକିରି କଲି ଚାକିରି କରି ଆସ୍ତେ ଆସ୍ତେ ମୋର ପରିବର୍ତ୍ତନ ହୋଇଗଲା ମୁଁ ସେ ଠାକୁର ଭାରି ଭଲ ପାଏ ତାଙ୍କ ନା ଅନ୍ଧର ମହାପୁରୁଷ ଜଟିଆ ମହାପୁରୁଷ କହନ୍ତି। ଏହି ସ୍ଥାନରେ ପାଦ ଦେଲେ ମନକୁ ଏକ ଅଦ୍ଭୁତ ଶାନ୍ତି ଆସିବା ସହିତ ସ୍ଥାନଟିର ନିଆରାପଣ ସତରେ ଅନୁଭବ କରିହୁଏ। ମହାପୁରୁଷ ଅନ୍ଧବରଙ୍କର ପ୍ରତିମୂର୍ତ୍ତିକୁ ଦର୍ଶନ କଲେ ମନେ ହୁଏ ସତରେ ଏ ପ୍ରତିମୂର୍ତ୍ତି ନୁହେଁ ଜୀବନ୍ତ ପ୍ରତିମା। ସତରେ ଯେମିତି ମହାପୁରୁଷ ବସି ରହିଛନ୍ତି ସମସ୍ତଙ୍କୁ ଆରୋଗ୍ୟ ପ୍ରଦାନ କରିବା ପାଇଁ। ଦର୍ଶକ ବନ୍ଧୁ, ମାନିଲେ ଠାକୁର ନ ମାନିଲେ ପଥରରେ ଆମେ ଆସିଥିଲେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ଧବର ମହାପୁରୁଷଙ୍କ ମନ୍ଦିରକୁ ବା ତାଙ୍କର ଆଶ୍ରମକୁ। ମହାପୁରୁଷଙ୍କ ସମ୍ପର୍କରେ ଜାଣିଲେ, ସ୍ଥାନର ମହିମା ସମ୍ପର୍କରେ ଜାଣିଲେ। ଓଡ଼ିଶାରେ ଏମିତି ଅନେକ ଆଶ୍ରମ ରହିଛି, ଅନେକ ମହିମା ମଧ୍ୟ ରହିଛି, ସେ ସମ୍ପର୍କରେ ଜାଣିବା ଆମର ଆଗାମୀ ଅଧ୍ୟାୟ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ, ଜୟ ଜଗନ୍ନାଥ, ଜୟ ବାବା ଅନ୍ଧବର ମହାପୁରୁଷ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।